ଚଳିତ ବର୍ଷ ଆମର ବିଷୟବସ୍ତୁ ରହିଛି ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଆଜି ହେଉଛି ପୂଜ୍ୟ ଯଦୁମଣି ବେହୁରାଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ପ୍ରତିଯୋଗିତା ସଭାରେ ଯୋଗଦାନ କରିଥିବା ପୂଜ୍ୟ ବିଚାରକ ମଣ୍ଡଳୀ, ଭଦ୍ର ବ୍ୟକ୍ତି ଓ ଏହି ବିଦ୍ୟାଳୟର ଅପା ଭାଇମାନଙ୍କୁ ମୁଁ ଅତିଥି ଦେବ ଭାବ ନ୍ୟାୟରେ ପ୍ରଣାମ ଜଣାଇ ମୋର ମୁଖ୍ୟ ବକ୍ତବ୍ୟ ଆରମ୍ଭ କରୁଛି। ମୋ ମନକୁ ଗୋଟିଏ ପ୍ରଶ୍ନ ଭାରାକ୍ରାନ୍ତ କରୁଥିଲା ଯେ ପରିବେଶ କ'ଣ? ପରିବେଶର ସୁରକ୍ଷା ହେଲେ ଆମ ଜୀବନର କିଭଳି ଭାବେ ରକ୍ଷା ହୋଇପାରିବ? ପ୍ରକୃତରେ ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ଜୈବିକ, ଅଜୈବିକ, ଭୌତିକ କାରକମାନଙ୍କର ସମାରୋହ। ଜୀବ ଓ ପରିବେଶ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଜୀବ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ଅତି ନିବିଡ଼ ଓ ସୂକ୍ଷ୍ମ, ଅତି ନିବିଡ଼ ଓ ସୂକ୍ଷ୍ମ। ସମୟ ଥିଲା, ମଣିଷ ସୂର୍ଯ୍ୟ, ଚନ୍ଦ୍ର, ଗଛ, ଲତା, ସାଗର, ମହାସାଗରକୁ ସମ୍ମାନ ପୂର୍ବକ ପୂଜା କରୁଥିଲା। ବର୍ତ୍ତମାନ ମନୁଷ୍ୟ ଉତ୍ତର ଆଧୁନିକ ପିଢ଼ିରେ ଦଣ୍ଡାୟମାନ, ବିକାଶର ନାରା ଦେଇ ବିନାଶ ପଥର ପ୍ରତୀକ। ଏହି ଭଦ୍ର ସମାଜ ମାଟି ମାର ଶରୀରକୁ ଶକ୍ତ କଂକ୍ରିଟର ଆବରଣ କରିବା, ପ୍ରବଳରୁ ଅତି ପ୍ରବଳ ମାତ୍ରାର ପଲିଥିନ୍ ବ୍ୟବହାର କରିବା, ନିଜକୁ ଶକ୍ତିଶାଳୀ ଦେଖାଇବା ପାଇଁ ବୋମାର ପରୀକ୍ଷା କରିବା ଇତ୍ୟାଦି। ଆମ ଚତୁଃପାର୍ଶ୍ୱରେ ଥିବା ଖାଦ୍ୟ, ଜଳ, ବାୟୁ ଯଦି ବିଷାକ୍ତ ହୋଇଯିବ, ତେବେ ମନୁଷ୍ୟର ଜୀବ ବଞ୍ଚିବା ଅସମ୍ଭବ। ଆପଣମାନେ ନିଜେ ଦେଖନ୍ତୁ, ଗୋଟିଏ ମଣିଷ ମାସେ ଖାଦ୍ୟ ନ ଖାଇଲେ ବଞ୍ଚି ଯାଇପାରିବ, କିନ୍ତୁ 10 ଦିନ ପାଣି ନ ପିଇଲେ ବଞ୍ଚି ପାରିବ ନାହିଁ। ଆଉ 10 ମିନିଟ୍ ବାୟୁ ନ ପାଇଲେ ମୃତ୍ୟୁ ମୁଖରେ ପଡ଼ିବ। ଆମ ପାଇଁ ଖାଦ୍ୟ, ଜଳ, ବାୟୁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିପାରୁଥିବେ। ଡବ୍ଲ୍ୟୁ ଏଚ୍ ଓଙ୍କ ମତରେ ଜଣେ ମଣିଷର ସୁସ୍ଥତା ସେତେବେଳେ ହୁଏ, ଯେତେବେଳେ ତାର ସାମାଜିକ, ମାନସିକ ଓ ସାଂସ୍କୃତିକର ସୁସ୍ଥତା ହୁଏ। ଖାଲି ଗଛ ଲଗାଇଦେଲେ ପରିବେଶ ସୁରକ୍ଷା ହେବ ନାହିଁ। ତାର ଅନ୍ୟ ଦିଗ ପ୍ରତି ମଧ୍ୟ ଆମକୁ ସାବଧାନତା ହେବାକୁ ପଡ଼ିବ, ଯଥା ପଲିଥିନ୍ ବ୍ୟବହାର, କୀଟନାଶକ ଦ୍ରବ୍ୟର ବ୍ୟବହାର, ବୋମାର ପରୀକ୍ଷା, ଜଙ୍ଗଲ କାଟି କଳକାରଖାନାମାନ ସ୍ଥାପନ କରିବା ଓ କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁର ସୁପରିଚାଳନା ସହିତ ଆମ ସମସ୍ତଙ୍କର ମାନସିକର ପରିବର୍ତ୍ତନ ଇତ୍ୟାଦି। ଲୋକମାନଙ୍କୁ ପରିବେଶ ପ୍ରତି ସଚେତନତା ପାଇଁ ଆମେ ସମସ୍ତେ ସଚେତନତା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ସାରା ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ଉପରେ ଗବେଷଣା କରାଯାଉଛି। ଆମ ପୃଥିବୀର ଯେଉଁଭଳି ଭାବେ ତାପମାତ୍ରା ବଢ଼ି ଚାଲିଛି, ଅଳ୍ପ କିଛି ଦିନରେ ଆମ ସ୍ନେହର ପୃଥିବୀ ଜଳାଶୟ ହୋଇପଡ଼ିବ। ତେଣୁ ବେଳଠାରୁ ସାବଧାନ ହେବା ଓ ଉପାୟ ଚିନ୍ତା କରିବା ବୁଦ୍ଧିମାନର କାମ ଅଟେ। ତେଣୁ ଆମ ଜୀବନ ରକ୍ଷା କରିବା ପାଇଁ ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିବା ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଧନ୍ୟବାଦ।